ମହୋଦୟ, ଏଠାରେ ଉପସ୍ଥିତ ଥିବା ଗ୍ରାମବାସୀ ବୃନ୍ଦ ଏବଂ ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୁଁ ମାନୁଛି ଆଜି ଗୁରୁ ଦିବସ ନୁହେଁ, ତଥାପି ଗୁରୁଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଗୁରୁଙ୍କୁ ସମ୍ମାନିତ କରିବା ପାଇଁ କୌଣସି ଦିନ ବା ଦିବସର ଆବଶ୍ୟକତା ନଥାଏ। ଗୁରୁ ଅର୍ଥ ହେଉଛି ଦୁଇଟି ଅନ୍ଧାରର ସମାହାର। ଅଜ୍ଞାନ ରୂପକ ଅନ୍ଧକାରକୁ ମୁକ୍ତ କରି ଯିଏ ଆମକୁ ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ଗୁରୁ। ପ୍ରତ୍ୟେକ ଗୁରୁ ଆମମାନଙ୍କ ଭବିଷ୍ୟତ ଉଜ୍ଜଳ କରିଥାନ୍ତି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହାନ। ମନେକର ବଗିଚା ହେଉଛି ବିଦ୍ୟାଳୟ, ସେଇ ବଗିଚାର ମାଳି ହେଉଛନ୍ତି ଗୁରୁଜୀ ଓ ଗୁରୁମା ଓ ସେଇ ବଗିଚାର ଫୁଲମାନେ ହେଉଛନ୍ତି ଛାତ୍ରଛାତ୍ରୀମାନେ। ମାଳି ଯେପରି ଫୁଲମାନଙ୍କର ଯତ୍ନ ନେଇ ସେଗୁଡ଼ିକୁ ନାନା ରଙ୍ଗରେ ବଗିଚାକୁ ସୁସଜ୍ଜିତ କରିଥାଏ, ସେ ଠିକ୍ ସେହିପରି ଗୁରୁ ମଧ୍ୟ ଆମମାନଙ୍କୁ ଭଲ ମଣିଷ କରିଥାନ୍ତି। ଗୁରୁ ଆମକୁ ଅନ୍ଧାରରୁ ମୁକ୍ତ କରି ଆଲୋକ ପଥରେ ନେଇଯାଇଥାନ୍ତି। ସେ ଆମକୁ ପାଠ ପଢ଼ାଇ ଭଲ ମଣିଷ କରିଥାନ୍ତି। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ନ କଲେ ଅର୍ଜୁନ, କାହୁଁ ପାଇବୁ ତୁ ସଜ୍ଞାନ? ନ ମିଳିବ ଯାହାକୁ ଗୁରୁଙ୍କର ଜ୍ଞାନ, ତାଙ୍କରି କପାଳେ ମୂର୍ଖତାର ଚିହ୍ନ। ଗୁରୁ ହେଉଛନ୍ତି ମହାନ। ଗୋଟେ ଗୁରୁ ବିନା ଛାତ୍ର ଜୀବନରେ କୌଣସି ଉନ୍ନତି ନଥାଏ। ପ୍ରତ୍ୟେକ ଛାତ୍ରଙ୍କ ଜୀବନରେ ଗୁରୁର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ସେ ଜଣେ ପୋଲିସ ହୁଅନ୍ତୁ କିମ୍ବା ଜଣେ IPS ହୁଅନ୍ତୁ, ସମସ୍ତଙ୍କ ପଛରେ ଗୁରୁଙ୍କର ହିଁ ହାତ ଥାଏ। ଗୁରୁ ଶିଷ୍ୟଙ୍କ ସମ୍ପର୍କ ଯୁଗେ ଯୁଗେ ପବିତ୍ର ଓ ସ୍ୱାଗତ ଯୋଗ୍ୟ ଅଟେ। ସତ କହିବାକୁ ହେଲେ ପିତାମାତା ମୋର ପ୍ରଥମ ଗୁରୁ ଓ ଦ୍ୱିତୀୟ ଗୁରୁ ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। ପରିଶେଷରେ ମୁଁ ଏତିକି କହିବାକୁ ଚାହୁଁଛି, ପ୍ରତ୍ୟେକ ଛାତ୍ର ଗୁରୁଙ୍କ ପ୍ରତି ହୃଦୟରେ ସ୍ୱଚ୍ଛ ଅନମିଳ ଭକ୍ତି ଜାଗ୍ରତ କରିବା ଓ ଗୁରୁ ମଧ୍ୟ ଛାତ୍ରମାନଙ୍କୁ ସଠିକ୍ ପ୍ରଦର୍ଶନ କରିବେ। ଗୁରୁ ଆମ ମାତା, ପିତା ଶିକ୍ଷାଦାତା, କହେ ଶାସ୍ତ୍ର, କହେ ଭାଗବତ ଗୀତା। ଦୁନିଆଟା ଯଦି ଅନ୍ଧାର ହୁଏ, ଶିକ୍ଷାର ପ୍ରଦୀପ ଜାଳିବ କିଏ? ଶିକ୍ଷାର ପ୍ରଦୀପ ଜାଳିବା ପାଇଁ ଶିକ୍ଷକ ସାଜିଲ ଦୁନିଆ ପାଇଁ। ଅନ୍ଧାର ପଥରେ ତୁମେ ଆଲୋକ, ଶିକ୍ଷା ଦିଅ ତୁମେ ଆମ ଶିକ୍ଷକ। ଯାହା ବି ଶିଖିଛି ତୁମ